କ'ଣ ସବୁବେଳେ ଆସେ କିନ୍ତୁ ପହଞ୍ଚେ ନାହିଁ, କ'ଣ ସବୁବେଳେ ଆସେ କିନ୍ତୁ ପହଞ୍ଚେନି କେବେ? ମନସୁନ୍। ମନସୁନ୍? ମନସୁନ୍ ଆସିକି ପହଞ୍ଚେନି ଲାଇକ୍ କେବେ ଆସେ? ଏମିତି କେଉଁ ଜିନିଷ ଆପଣ ଆଜି ବ୍ଲାକବୋର୍ଡ଼ରେ ବି ଲେଖିଦେଇକି ଯିବେ, କାଲି ଆସିଲେ ଦେଖିଲେ ବି ଜିନିଷଟା ବି ଆପଣଙ୍କ ପାଖରେ ଆସିନଥିବ। ବ୍ଲାକବୋର୍ଡ଼ରେ ବି ଲେଖିଦେଇକି ଯିବେ, କାଲି ଆସିଲା ବେଳେ ଦେଖିଲା ବେଳକୁ ବି ସେଇ ଜିନିଷଟା ଥିବ ବା ସେଇ ଜିନିଷଟା ଆସିବି ନଥିବ। କ'ଣ ହେଇପାରେ? ଆପଣମାନେ କମେଣ୍ଟ କରି ଆନ୍ସର ଜଣାଇ ଦିଅନ୍ତୁ କ'ଣ ହେଇପାରେ। ଆସନ୍ତା କାଲି କେବେ ଆସିବ? କୁହାଯାଏ ମାନେ ମାତୃତ୍ୱ ଲାଭ ବହୁତ ମାନେ ଭାଗ୍ୟବାନର କାମ ବା ଭାଗ୍ୟବତୀର କାମ ସେଇଟା, କିନ୍ତୁ ଏମିତି କେଉଁ ଜୀବ ଅଛି ଯେ ଛୁଆ ଜନ୍ମ କରିସାରିଲା ପରେ ସେ ମରିଯାଏ? ରାଇଟ୍, କିଏ ହେଇପାରେ ଛୁଆ ଜନ୍ମ କରିସାରିଲା ପରେ ମରିଯାଏ? ମୋର ରାଶି ବି ହେଉଛି ସିଏ, ମାନେ ଆହୁରି ହିଣ୍ଟସ୍ ବି ତମକୁ ଦେଇଦେଲି, ମାନେ ସିଏ ଗୋଟେ ରାଶିର ନା ଆଉ ଯେଉଁଟାକି ମୋର ସେଇଟା ହେଉଛି ରାଶି। ବିଛା ହେଲା। ଗୋଟେ ଗାଡ଼ିର ଚାରୋଟି ପାଇଲଟ, ସେ ଗାଡ଼ିର ନାଁ କ'ଣ? ଗୋଟେ ଗାଡ଼ିର ଚାରୋଟି ପାଇଲଟ, ଚାରିଟା ପାଇଲଟ, ଗୋଟେ ଗାଡ଼ିର ଚାରିଟା ପାଇଲଟ ପାଇଲଟ ହଁ, ସେ ଗାଡ଼ିର ନାଁ କ'ଣ? ହିଣ୍ଟସ୍, ଦିନ ନା ଦିନେ ସମସ୍ତେ ଆମେ ସେ ଗାଡ଼ିରେ ଯିବା। ମରିଲା ବେଳେ ଯୋଉ ଯାଆନ୍ତି କୋଉ ଗାଡ଼ି କୁହାଯାଏ? କୋକେଇ। ଆଚ୍ଛା, ବିଲକୁଲ ଆଇଡ଼ିଆ ନାହିଁ। ଯେତେବେଳେ ଆପଣଙ୍କୁ 4 ବର୍ଷ ହୋଇଥିଲା, ଆପଣଙ୍କର ସାନ ଭଉଣୀକୁ ଆପଣଙ୍କର ଅଧା ବୟସ ହୋଇଥିଲା, ମାନେ ଏଟା ଜୁମ୍ କରିବି ନା ଏଟା କହୁଛନ୍ତି? ଆଜୁମ୍ କର। ତ ଯେତେବେଳେ ତମକୁ 4 ବର୍ଷ ହୋଇଥିଲା, ତୁମ ସାନ ଭଉଣୀ କି ତୁମର ବୟସର ଅଧା ହୋଇଥିଲା। ତ ଯେତେବେଳେ ତମକୁ 100 ବର୍ଷ ହେବ, ତୁମ ସାନ ଭଉଣୀ କି କେତେ ବର୍ଷ ବୟସ ହେବ? 50। 50 କ'ଣ? କ'ଣ 50? ଆରେ ଅଧା। ଆଚ୍ଛା, 98। ନାଇଁ ନାଇଁ ନାଇଁ, ଅଧା ନାଇଁ, ଅଧା 50 କହିଲ। ଅଧା ମାନେ 4 ବୋଲେ ଅଧା ହେଲେ 2 ତାମାନେ ତମକୁ 100 ହେଲେ ସେଇଟା 50 ହେଇଯିବ। ଜାନୁ ତମେ ଚମକୁଛ, ତ ଜାନୁ କ'ଣ ପାଇଁ ଚମକିଲା? ମେକଅପ୍ ଲଗେଇଥିବ ସେଇଥିପାଇଁ ଚମକୁଥିବ। ମେକଅପ୍ ଲଗେଇଲେ ଚମକିବ? ମୋର ଅପସନ୍ ହେଉଛି ଭୂତ ଆସିଗଲା, ନିଜ ମୁହଁ ଦେଖିଦେଲା, ମେକଅପ୍ ସରିଗଲା ପରେ ନିଜ ମୁହଁକୁ ଆଇନାରେ ଦେଖିଲା, ନା ବିଜୁଳି ମାଇଲା? ଜାନୁ କାହିଁକି ଚମକିଲା? କିଛି ବି ହେଇପାରେ। କ'ଣ ହେଇପାରେ? ମେକଅପ୍ ଛାଡ଼ିଗଲା ପରେ ନିଜ ମୁହଁକୁ ଆଇନାରେ ଦେଖିଲା, ନା ନିଜ ମୁହଁକୁ ଦେଖିଲା, ନା ଘଡ଼ଘଡ଼ି ମାରିଲା, ନା ବିଜୁଳି ମାରିଲା? ଜାନୁ କାହିଁକି ଚମକିଲା? ହଁ, ମେ ବି ମେକଅପ୍ ହେଉଛି ଉତରି ଗଲା ପରେ ନିଜ ମୁହଁକୁ ଦେଖି ଚମକିଗଲା। ଭାଇ ହେପି କ୍ୟାନ୍ସର ବାଦାମ ବିକ୍ରି ହେଲେ ମୁଁ ଆଇଫୋନ୍ କିଣିଦେବି, ତ ଏମିତି ଆମର କେତେ କିଲେ ବାଦାମ ବିକ୍ରି ହେଲେ ମୁଁ ଗୋଟେ ଆଇଫୋନ୍ କିଣିପାରିବି? ସବୁ ବିକି ଦେଉନ, ବାଦାମ ଗଛ, ବାଦାମ ବିଲ ସବୁ ବିକିଦେବି, ଆଇଫୋନ୍ ପଳାଇବ, ଆଇଫୋନ୍ 2 ଆଇଫୋନ୍ ଧରିକି ପଳାଇବ, ଫ୍ୟାମିଲି ପାଇଁ ଆଇଫୋନ୍ ଆଣିଦେବ ଗଲା। ଓକେ ଓକେ ଓକେ, ସୋ ଥ୍ୟାଙ୍କ ୟୁ। କେମିତି ଲାଗିଲା ନିର୍ମଲ କ୍ରିଏସନ୍? କେମିତି ଲାଗିଲା ନିର୍ମଲ କ୍ରିଏସନ୍? ମୁଁ ତ କେବେ ଶୁଣିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ବଟ୍ ଥଟ୍ଫୁଲ୍ କ୍ୱେଶ୍ଚନ୍ସ ଅଛି। ଭଲ ଲାଗିଲା, କମେଡ଼ି ଲାଗିଲା? ହଁ, ଠିକ୍ ଠିକ୍। ସାଙ୍ଗମାନଙ୍କୁ ଏଥର ଜଣେଇବ ନା ନାଇଁ ଜଣେଇବନି? ହଁ, ଜଣେଇବୁ। ନିଜେ ହସିବ ଆଉ ଅନ୍ୟକୁ ହସେଇବ? ହଁ, ସେଇ କଥା ଟିକେ ଆମ ଦର୍ଶକମାନଙ୍କୁ କହିଦିଅ। ହଁ, ନିଜେ ବି ହ୍ୟାପି, ମେକ୍ ଏଭ୍ରି ୱାନ୍ ହ୍ୟାପି। ଓକେ ଓକେ ଓକେ, ଥ୍ୟାଙ୍କ ୟୁ।